ସରକାରୀ ଯୋଜନା ସାତ ସପନ। କେବେ ପହଞ୍ଚିବ ଏମାନଙ୍କ ପାଖରେ ମୌଳିକ ସୁବିଧା? କେବେ ଗ୍ରାମବାସୀ ପାଇବେ ହକ? ଟିକେ ନଜର ପକାନ୍ତୁ ଗ୍ରାମର ପ୍ରବେଶ ରାସ୍ତା ଉପରକୁ। ଗାଁ ଭିତରକୁ ଯିବାକୁ ଭଲ ରାସ୍ତା ଖଣ୍ଡିଏ ନାହିଁ। ଆଉ ନଜର ପକାନ୍ତୁ ଗାଁ ଭିତରେ କିଭଳି ଲୋକେ ଉଚ୍ଚା ଖାଲ ଓ ଅଣଓସାରିଆ ରାସ୍ତାରେ ଯିବା ଆସିବା କରୁଛନ୍ତି। ସାମାନ୍ୟ ଅସାବଧାନ ହେଲେ ଦୁର୍ଘଟଣା ହେବାର ସମ୍ଭାବନା ରହିଛି। ଗ୍ରାମବାସୀମାନେ ବାରମ୍ବାର ସରପଞ୍ଚ ଓ ୱାର୍ଡ ମେମ୍ବରଙ୍କ ଠାରୁ ଆରମ୍ଭ କରି ସ୍ଥାନୀୟ ବିଧାୟକ ଓ ଜିଲ୍ଲା ପ୍ରଶାସନକୁ ଜଣାଇଛନ୍ତି, ହେଲେ କେହି ଶୁଣୁନାହାନ୍ତି ସେମାନଙ୍କ ଦୁଃଖ। ମୋର ସମାଜ ମୋର ଘରକୁ ମିଳିଥିଲା, ତାକୁ କିଛି ପଇସା ଉଠେଇଦେନି, ସବୁ ମାରି ଖାଇଗଲେ। ତାପରେ କହିଲା ଫେରା ବେଳେ ଆଇବ, ଦେଖାଉ କିଛି ନାହିଁ, ତେଣୁ ଟଙ୍କାକୁ ସେ ତ ମାରି ଖାଇ। ବିଜେଡ଼ି ବାଲା ବିଡିଓଙ୍କୁ ଜଣେଇନି, କିନ୍ତୁ ସବୁ ନେତାମାନେ ସବୁ ଆସିକି ଦେଖିଛନ୍ତି, ଦେଖିଛି ତାଙ୍କୁ। ମୁଁ କହିନି ଏଇରକମ ଦୋଷାର ମୋତେ ପକେଇଲେ ଏଇ କଥା ଜଣାଯାଏ ଆଜ୍ଞା, ଏ ରାସ୍ତାଟା କରିଦିଅନ୍ତୁ ନା। ହଁ କରିଦେବା କରିଦେବା କରିଦେବା, ସବୁ ଏଇରକମ ଏଇରକମ 50 ବର୍ଷ ହବ ଆଜ୍ଞା, 50 ବର୍ଷ ଏଇ ରାସ୍ତାଟା, ଏଇ ରାସ୍ତାଟା 50 ବର୍ଷ ସେଇ ରାସ୍ତାକୁ ଜଇଁତି ହେଇଛି। ୟା ଭିତରେ ପ୍ରାୟ 200 ଲୋକ ଆମର ଅଛନ୍ତି, ବେଶୀ ଏବେ 2 ଗାଁ। ନା ନା ଆମ ସାହି କଥା ମୁଁ କହୁଛୁ, ଆମ ସାହି କଥା ଯେ ମୁଁ କହୁଛୁ 200 ପାଖାପାଖି। ଆଉ ଏ ଜାଗାଟାର ଏଇ ରାସ୍ତାର ବଡ଼ା ଗମ୍ଭାରିଆ ପଣ୍ଡିଣ ଲୋକ ହେଉଛି ଜମି ଅଛି, ସେମାନେ ବି କାଦରେ ଯାଉଛନ୍ତି ଆସୁଛନ୍ତି। ଆମର ମୁଖ୍ୟ ସମସ୍ୟା ହେଉଛି ରାସ୍ତା। ଆଜିକି ଦୀର୍ଘ ଦିନ 25 ବର୍ଷ 30 ବର୍ଷ ପାଖାପାଖି ଆମର ସେଇ ମାଟି ରାସ୍ତା, ସମସ୍ତେ ସେଇ ମାଟି ରାସ୍ତାରେ ବର୍ଷା ଦିନେ ରାସ୍ତା ଧୋଇଯାଉଛି। ଏଠି ମଝିରେ ଗୋଟେ ପୁଲ ଅଛି, 2 ଗାଁ ପୁରା ପୁରୀ ବିଚ୍ଛିନ୍ନ, ନା କିଛି ଆସିପାରେନି, ଆମେ ସବୁ ହଇରାଣ ହଉ। ଏଇରକ ଅସୁବିଧା ଚିରଦିନ ଲାଗି ରହିଛି। ଆଜିକାଲି ଅନେକ ଥର ଆମେ ବିଭାଗୀୟ କର୍ତ୍ତୃପକ୍ଷଙ୍କ ଦୃଷ୍ଟିଗୋଚର ବି କରିଛୁ, ତାର କୌଣସି ଫଳାଫଳ ନାହିଁ। ଏ ତ ଗଲା ଗ୍ରାମର ମୁଖ୍ୟ ରାସ୍ତାର କଥା। ଗାଁରେ ଅନେକ ଲୋକଙ୍କର ପକ୍କା ଘର ଖଣ୍ଡେ ନାହିଁ। ବାରମ୍ବାର ପଞ୍ଚାୟତ ଠାରୁ ବ୍ଲକ ପର୍ଯ୍ୟନ୍ତ ଆବେଦନ କରିଥିଲେ ମଧ୍ୟ ଆଜି ଯାଏ ସେମାନଙ୍କୁ ଘର ଖଣ୍ଡିଏ ମିଳିପାରୁନି। ଯଦି ଏଥର ମୌଳିକ ସମସ୍ୟାଗୁଡ଼ିକର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଭୋଟ ବର୍ଜନ ସହ ବ୍ଲକରେ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଯେତେ ପର୍ଯ୍ୟନ୍ତ ଆମର ଏଠି ରାସ୍ତା ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନ କରିବା, ରାସ୍ତାରୁ କରିବା, ବ୍ଲକ ଘେରୁ କରିବା। ଯେହେତୁ ପଞ୍ଚାୟତର ସବୁଠାରୁ ଆମ ଏଇ ଗମ୍ଭାରିଆ ବଡ଼ ରାସ୍ତା ବହୁ ନିମ୍ନ ଅବସ୍ଥାରେ ରହିଅଛି, ଆଉ ୟାର ଯେମିତି ସୁଧାର ହଉ ପ୍ରଶାସନ ପାଖରେ ଆମର ମୋର ଏତିକି କହିବାର କଥା ଯେ ଯେଭଳି ଭାବରେ ଆମର ଏଇ ବଡ଼ା ଗମ୍ଭାରିଆ ରାସ୍ତାଟା ଠିକ ଭାବରେ ହେଉ। ଘର ଆସିବ ଆସିବ କାହିଁ ତୋର ଆସୁନାହିଁ? ଏପ୍ଲାଏ ତ ଆମ କରିଦେବେ, ଆମେ ତ କରୁଛେ, ଆଜି ତହସିଲ କଲେ, ଆଜି ବ୍ଲକ କଲେ, ଯେଇଠି ଯାହା କହିଲେ, ଆଉ ତାପରେ ଘର ଆସିବ ଆସିବ ହେଇ ଏତେ ପର୍ଯ୍ୟନ୍ତ ଆସିପାରୁନାହିଁ। ପାଣି ପଡୁଛି, ରହିତ ଅସୁବିଧା, 12-13 ଜଣ ପରିବାର ହେଲେଣି, କେମିତି ରହିବା? କେବେ ପହଞ୍ଚିବ ଏମାନଙ୍କ ପାଖରେ ସଡ଼କ ପକ୍କା ଘର ଭଳି ମୌଳିକ ସୁବିଧା? କେବେ ଏଠି ପାଦ ପଡିବ ବଡ଼ ବଡ଼ ବାବୁଙ୍କର, ତାହା ଦେଖିବାକୁ ବାକି ରହିଲା। ବାଲେଶ୍ୱରରୁ ଜ୍ଞାନରଞ୍ଜନ ଦାସଙ୍କ ସହ ପ୍ରକାଶ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।